ପ୍ରସ୍ତୁତ ସରକାର ପ୍ରସ୍ତୁତ ବିରୋଧୀ ଆଜିଠୁ ସଂସଦରେ ସରଗରମ ହେବ ଚର୍ଚ୍ଚା ଶୀତକାଳୀନ ଅଧିବେଶନରେ ମୋଟ 16 ବିଲ୍ ଉପସ୍ଥାପନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର ଏ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ୱାକଅପ୍ ସଂଶୋଧନ ବିଲ୍ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍ ସହିତ ପଞ୍ଜାବ ପୋର୍ଟ ବିଲ୍ କୋଷ୍ଟାଲ ମର୍ଚାଣ୍ଟ ସିପିଂ ବିଲ୍ ଇଣ୍ଡିଆନ୍ ପୋର୍ଟ ବିଲ୍ ଭାରତୀୟ ବାୟୁଜନ ବିଧେୟକ ରହିଛି ୱାକଅପ୍ ବିଲ୍କୁ ବିଭିନ୍ନ ଦଳ ବିରୋଧ କରୁଥିବାରୁ ଏହାକୁ ନେଇ ଗୃହରେ ତାତି ଭରିବା ସମ୍ଭାବନା ରହିଛି ସର୍ବଦଳ ବୈଠକରେ ମଣିପୁର ଉତ୍ତର ଭାରତରେ ପ୍ରଦୂଷଣ ଓ ଟ୍ରେନ୍ ଦୁର୍ଘଟଣା ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ଦାବି କରିଛନ୍ତି ବିରୋଧୀ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ ଶୀତ ଅଧିବେଶନରେ ମୋଟ 19 କାର୍ଯ୍ୟଦିବସ ରହିଛି ସର୍ବସମ୍ମତିକ୍ରମେ ସଂସଦର ମିଳିତ ଅଧିବେଶନ ସମ୍ବିଧାନ ଗୃହର କେନ୍ଦ୍ରୀୟ ହଲ୍ରେ ରହିବ ଗୃହ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନା ପାଇଁ ଉଭୟ ଶାସକ ଓ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।